ଭାତଟେ ହବ, ଡାଲିଟେ ହବ, ମଟନ କଷାଟେ ହବ ପଡିବ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆଜି ବି ଗୋଟେ ରୋଷେଇ ଆରେଞ୍ଜମେଣ୍ଟ ହଉଛି। ରୋଷେଇ କଣ ଆରେଞ୍ଜମେଣ୍ଟ? କଣ ମଟନ ହରିକା ହଉଛି, ଭାଇନାଙ୍କ ସଡୁ ହରିକା ଆଇଛନ୍ତି। ଆମେ ଆଜି ମଟନ ହରିକା କରୁଛୁ। ଆପଣମାନେ ଭିଡିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ମଟନ ଫଟନ କଣ ଖାଇବାକୁ ଦିଅନ୍ତୁ ମୁଁ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖିବି ଆଉ ରହୁଛି। ଗାଡି ବସିଛ ପଳେଇ ଆଜି କଣ ଭାଇନା ରୋଷେଇ କରୁଛନ୍ତି, କଣ ମଟନ ହରିଆ କରୁଛନ୍ତି। ଅପନା କଣ ବାହା କରୁଛି, ଅପନା ଭଣଜାଟେ ଠିଆ ହେଇଛି। ମଟନ ଦେଖିଲେ ଖଣ୍ଡେ ଆଣିଛି, ଟିକେ କରିବା କଷିବା ଖାଇବା ଆଉ। ସାଧାରେ ପୁରା ସାଧାରେ ହବ। ସବୁ ସାଧାରେ ଆଲକୋହଲ ନିଷେଧ। ଏଠି ଚୁଲି ଆମର ଲାଗିଛି। ଏଠି ରାଜୀବ ତ ସବୁବେଳେ ରୋଷିଆ ହେଇକି ରହିବ। ଦେଇକିରି ରାଜୀବ ହାୟ ହାୟ କହୁଛି। ଭାଇନା ଆଜି ପୁରା ହାଣ୍ଡି ପକେଇକିରି ହାଣ୍ଡି ଉପରେ କାଟୁଛନ୍ତି। ଭାଇନା କାଟୁଛି, ଭାତଟେ ହବ, ଡାଲିଟେ ହବ, ମଟନ କଷାଟେ ହବ ପଡିବ। ସାନ ଭାଇ अरे कहना क्या चाहते हो? ଏଇଟା ସବୁ ଆଉ କଣ କରିବା, ବୁଢା ହେଲୁଣି ଆସିକିରି ଆମକୁ ଏମିତିଆ ସବୁ କରୁଛନ୍ତି। ଭାଇନା ରୋଷେଇ କରିବା ଖାଇବା, ଏମିତିଆ ମତେ ମାରୁଛନ୍ତି। ସାନ ଭାଇ ଗୁଡା କରନ୍ତୁ, ମଣିଷ ଜୀବନ ଆଉ କଣ କରିବା। ଏଠି କୁହ, ଏଠି ଆମ ଭଣଜା, ଏଠି ଆମ ଛୋଟ ଭଣଜାଟା ଖାଲି କାନ୍ଦୁଛି, କହୁଛି ଯାଇକି ମୁଁ ରୋଷେଇ ଖାଇବି। ହଉ ଦିଆ ହବ ରୋଷେଇ ଖାଇବା ତ ଅପନା ଭଣଜା। ବାବା କହିଲେ ବାବା କହୁନୁ। ହଁ ଆମେ ତ ଯାଉଛୁ ଏନେ। କଣ ପାଇଁ ଯାଉଛୁ ଟିକେ ମାର୍କେଟକୁ ଯାଉଛୁ। ସେ କଣ ଭାଇନା ପଠେଇଲେ, ତାଙ୍କ ତ ସବୁବେଳେ ଯାଇକିରି ଆମେ ଆସିଲା ପରେ ହିଁ ତାଙ୍କୁ କହିବେ। ଏ ଯାଉଛୁ ମଟନ ଫଟନ କଣ ମସଲା ଫସଲା କଣ 2-3ଟା ଛାଡି ଦେଇନ୍ତି। ଆଉ କଣ ଭାଇନାଙ୍କର ସଡୁ ହରିକା ହୁଅନ୍ତି ଜଟଣୀରୁ 2 ଜଣ ହୁଅନ୍ତି ତ, ସେଥିପାଇଁ ଚାଉଳ ହରିକା ଆସିଛି କଣ ଆଉ 1/2 କିଲୋ ଚାଉଳ ଆଣିବୁ, ଆଉ ମସଲା ମସଲି ଟିକେ ଆଣିବୁ। ଆଉ ମଟନ ଆମେ ଆଣିଛୁ କିଲେ 1700 ମଟନ ଆଣିଛୁ। 1700 ମଟନ ହେଇଯିବ, 1700 ମଟନ ହେଇଯିବ ଆଉ ଯାଇକିରି ଆଉ। ହଁ ମଟନ କଣ ରୋଷେଇବାସ ତ କରିବୁ, ସବୁବେଳେ ତ ଏନି ଟାଇମ ରୋଷେଇବାସ ହଉଛି। ଆପଣମାନଙ୍କୁ ଆମେ ତ ରୋଷେଇ ଦେଖଉଛୁ, ଏମିତି ମଟନ ହଉଛି, ଚିକେନ ହଉଛି ଯାଇକିରି। ଆପଣମାନଙ୍କୁ କେବେ ଦବାର ସୁଯୋଗ ମିଳିବ ସେଇଟା, କେବେ ସୁଯୋଗ ମିଳିବ ହଁ ମିଳୁ। ଜଗନ୍ନାଥ ଚାହିଁଲେ ସବୁ ସୁଯୋଗ ମିଳିବ। ଆପଣମାନେ ବି ଆମ ହାତରେ ଆସିକି ରୋଷେଇରେ ମିଶିବେ। ହଉ କେବେ ମିଳୁଛି ମିଳୁ। ଭଣଜା ଏବେ କୁହ, କହିଦବୁ ନାଟା ତୋର, ନାଟା କହୁନ। ହଁ ଆ ନା ରୁଦ୍ର, ତୋ ନା ପୁଅ କଣ? ଋଷି, ରୁଦ୍ର ଋଷି ଆଇଛନ୍ତି ଏଇକିରି ଆମ ପାଖକୁ। ଏଠି ବଇଛନ୍ତି, କେକ୍ କଣ ଧରିଛନ୍ତି। ଏ ରୁଦ୍ର ଋଷି ହେଇକିରି ଆମେ ଏଠି ବସିଛୁ ହେଇକିରି। ଆମର ମଟନ କଷା କଷି ବର୍ତ୍ତମାନ ଚାଲିଛି। ମଟନ ଏନେ ପଡିବ। ଏଠି ଭାଇ ଛେଚା ଛେଚି କରିଛନ୍ତି, ହେଇକିରି ମସଲା ଛେଚା ଛେଚି କରିଛନ୍ତି। ବାପିଆନା ତ ସେତିକି ବେଳୁ କଣ କଟାକଟି ସରିନି, ପିଆଜ କଟା ଚାଲିଛି ବାପିଆନାଙ୍କର। ଏଠି ତ ଆମର ତ ଗୋଟିଏ ରୋଷେଇଆ ରଖିଛୁ, ପାଇଛୁ ରାଜି ରୋଷେଇଆକୁ ପାଇଛୁ। ଯାହା ଭଲ ମନ୍ଦ କରୁଛି। ଭଡାରେ ଆଣିଛୁ, ପଇସା ଦଉନ। ପଇସା କଣ ଦବୁ ଦେ? କଥା ହେଲା ସେଇଆ। ଆଳୁ ଧୁଆ ଧୁଇ କର ହେଇକିରି। ବର୍ତ୍ତମାନ ମଟନ ପାଇଁ ଆରେଞ୍ଜମେଣ୍ଟ ଚାଲିଛି, ଆଳୁ କଟାକଟି ଚାଲିଛି। ସେପଟେ ତ କଷା କଷି ହଉଛି, ଏପଟେ ଆଳୁ କଟାକଟି ଚାଲିଛି। ଭାଇନା ପୁରା ଚକାମୁଣ୍ଡି ପକେଇକି ଆଳୁ କାଟୁଛନ୍ତି। ଭାଇନା ତମ ପଇତା ବାହାରି ପଇଲା, ବ୍ରାହ୍ମଣର ପଇତା ବାହାରିବା ଦରକାର ହେଇକିରି। ଏଠି କଟାକଟି ଚାଲିଛି। ଏଠି ମିଲୁ ଗେଷ୍ଟ ପଳେଇ ଆଇଲେ, ଗ୍ୟାରେଜ ମେକାନିକ।
पूरा मिलन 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 मिलू सब चलो ग्यारेज मेकानिक ये और बड़े आम अतिथि तो बर्तमान एने आसिले खाइबे अतिथि एगिरी रोषेईबास आमर होची केन मुर्खी मुर्खी हसुची एगिरी ग्यारेज अच्छी भल ग्यारेज आ पाखे आसिक काम करियो जार गाड़ी फाड़ी खराब होइतबो आसिक काम करियो भल रेट रे से काम करियो ते एठी हम रोषेई तो करजु रोषेई तो चलची सेपटे एगिरी एठे पळाइले एठे तो बारीटा एगिरी बारी भितर रोषेई चलची भाईना फाइना सब करजु तांकर तो जो सड़ू आसिलेनी कौन पे आसिलेनी तांकर कौन गोटे मेडिकल केस होइछि तो सेते पे आसिलेनी और न आसंतु आमे आ करके जो आ कोन ताको अपेक्षा करिया जाइकरी अपेक्षा करबानी एन सब रोषेईबास करके जीवु आमे आपण माने एन्जॉय करंतु जाइकरी एन्जॉय करंतु आपण माने एठी यारी भितर हमर रोषेई चलची सेपटे एपटे सब कौन गछ पत्र लगी बर्तमान आमर सब कषा कषि तो राजीव करुच्ची बर्तमान मटन पइला मटन तो एबे कषा कषि चलिबो आगे मसला मसला पड़ी जाइथिला मटन कषा कषि आरंभ हैला ए अलप समय लगे कषा कषिटा सैले आमे बसिबो बर्तमान खाइबो आज कंटेस्ट देखिया मटन कषा तो बर्तमान चलची आउ थे देखी दिया आओ एटा मेन ना एटा असुविधा खाया प्रोब्लेम है जो भल कि कस राजी हमर पंडा को आम धरिचु पंडा मारू पंडा कौन रोषेई कर प्रेसर आमर बारी भितर प्रेसर कौट आस चलो अधिक सीझिब पुणी राजिब तुम क्लास गोटे काम कर पाँचटा सीझी गोटे गोटे सुनी जाइब कौन अरे कौन नाली अरे दुसुनी कि लंका टे कमे सैला बर्तमान राजी भी बर्तमान आमर मटन रोषेईटा कर देती मटन तरकारीटा राजी भाई उठब ओल्ह तरकारीटा हाँ बर्तमान राजी भाई ओल्हे तरकारीटा यहाँ लास्ट पोजिशन आपर आम खाइबू आ कहीं रही तो ओल्हौन बर्तमान राजी बर्तमान आमर ओल्हौती एटे आमर थुआ गला एठी तरकारी मटन तरकारी एठी राइस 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 मतलब अन्न मटर तरकारी अन्न थुआई एथरक आम बसबू तो अपना बगीचारू न कि माछटा मराई यही गाड़ियारू राजी माछटा कौची माछटा आमर टिके कहले आमर सब जो मैंने आईसती सी कहले माछटा को टिके ये करिया कौन करिया टे भजाटा करिया हो माछ भजाटा करिया भजा पोड़ा जहाँ करते से फेड़ कहते कौन पोड़ा करिया हो राजी टे अनुति गिरी देखते भाई मैंने आमर चाहिए जे गोटे माछ आमर पोड़ा हो चकटा हम जहाँकि मटन अलग प्रकार खाद्य हिसाब से खावा पड़ो आमको तेणुक भाई मैंने आम बहुत कहले देखो तुम गोटे माछ पोड़ा कर खावा दियो तेणुक आम से अनुसार आमर गोटे रोही आसाला जे कि आम कदली पत्र हलदी लुण लंका पियाज सोरिष तेल तो डायरेक्ट पकईकरी आमर गोटे कदली पत्र 4-5 राउंड मतलब 5टा कदली पत्र बांधिक आ भर पकाऊ देखु आमर कदली पत्र देखु भाई आम कदली पत्र देखो यहाँ कराई भाया कदली पत्र 5टा कदली पत्र तादे आम रोही माछ गुड़िया बंधाई तार इंस्ट्रुमेंट जहाँ मतलब पियाज रसुण कच्चा लंका अदा सब दिखाई गोटे पोड़ा टाइप बर्तमान समान 10 मिनिट टाइम ना 10 मिनिट टाइम नेला
ମାଛଟା ପୋଡ଼ି ଯାଇଥିବ। ତାପରେ ଆମେ ତାକୁ ଚକଟିକିରି ଯେକି ଆମର ଯେଉଁ ମଟନ ହେଇଛି ରାଇସ୍ ହେଇଛି ତା ଦ୍ୱାରା ଆମେ ସାଇଡ୍ ଆଇଟମ୍ ଭଳିଆ ଖାଇବୁ। ଆପଣ ଜାଣିଥିବେ ମୁଁ ଆଉ କ'ଣ କହିବି। ବର୍ତ୍ତମାନ ବି ଆମର ଚାଲିଛି ବର୍ତ୍ତମାନ ସେ ପଦ୍ଧତି ଚାଲିଛି। ବର୍ତ୍ତମାନ ଆମେ ବାହାରେ ରୋଷେଇ କରୁଛୁ ଜଙ୍ଗଲରେ, ତେଣୁକରି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁକରି ଚାଲିଛି ପୋଡ଼ା ଚାଲିଛି। ବର୍ତ୍ତମାନ 10 ମିନିଟ୍ ଟାଇମ୍ ନେବ। ଭାଇମାନେ ଆମର ବହୁତ କାଉଳା ଅଛନ୍ତି। ଦେଖନ୍ତୁ ଗୋଟେ ଭାଇ ଆମର ଶୋଇପଡ଼ିଛନ୍ତି, ତାଙ୍କୁ ଭୋକ ଲାଗିଲା ସେ ଶୋଇପଡ଼ିଛନ୍ତି। ତେଣୁକରି ଭାଇନା ଆମର କଥା ହେଉଛନ୍ତି, କାହିଁକିନା ଟାଇମ୍ ବାଡ଼ ହେଇଗଲାଣି, 4ଟା ଏଭବ ହେଇଗଲାଣି। ଆମେ ରୋଷେଇ 1:30 2ଟା ସୁଦ୍ଧା ଆରମ୍ଭ କରୁଥିଲୁ, 4ଟା କିନ୍ତୁ ମାଛ ପୋଡ଼ା ଚାଲୁଛି। ରୋହି ମାଛ ଯେଉଁ କହୁଥିଲ ଭାଇ ଆମର ଆଣିଛନ୍ତି, ସେ ରୋହି ମାଛ ପୋଡ଼ା ଚାଲୁଛି। ଟାଇମ୍ ଲାଗିବ ଟିକେ, ସେ ମାଛ ପୋଡ଼ା ବହୁତ ଟେଷ୍ଟ ଲାଗିବ। ଆପଣ ଖାଇନାହାନ୍ତି, ଖାଇଲା ପରେ ଜାଣିବେ। ଭାଇନା କଥା ହେଉଛନ୍ତି। ଆମର ଜଙ୍ଗଲରେ ତ ଜାଣିଥିବ କାଠର ଆମର ଆବଶ୍ୟକତା ବହୁତ ଅଛି, କିନ୍ତୁ କାଠ ଟିକେ କଞ୍ଚା ଥିବାରୁ ଆମର ନିଆଁ ଯେଉଁ ଜଳୁଛି ଜଳି ପାରୁନି। ମୁଁ ତାକୁ ବିଭିନ୍ନ ଉପାୟରେ ଜାଳୁଛି। ଦେଖନ୍ତୁ ଆପଣ ଦେଖୁଥିବେ କେଉଁ ଉପାୟରେ ସବୁ ଜାଳୁଛି। ବେଶୀ ନାହିଁ 10 ମିନିଟ୍ କହିଥିଲି, ଆପଣ ହେଇଗଲାଣି 5 ମିନିଟ୍ ହେଇଗଲାଣି। ଆଉ 5 ମିନିଟ୍ ଭିତରେ ଆମର ସକ୍ସେସଫୁଲ୍ ହେଇଯିବ। ସବୁ ଇନଷ୍ଟ୍ରୁମେଣ୍ଟ ତା ଦେହରେ ପଡ଼ିଯାଇଛି, ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ, ସୋରିଷ ତେଲ ସବୁ ତାକୁ ମଚ୍ କରାହେଇଯାଇଛି। କରାଇକି 5ଟା 6ଟା କଦଳୀପତ୍ରରେ ତାକୁ ବୁଲିଆ ହେଇକି ବନ୍ଧା ହେଇଛି। ବନ୍ଧା ହେଇକିରି ବର୍ତ୍ତମାନ ନିଆଁ ଜଳା ହେଉଛି। ଏଠି ପବନ ବହୁତ ହେଉଛି, ଯେହେତୁ ଆମର ନିଆଁ ଜଳିପାରୁନି ଠିକ୍ସେ, ତଥାପି ତା ଭିତରେ ବି ଆମେ କରିଚାଲିଛି। ବର୍ତ୍ତମାନ କରିଚାଲିଛି, ନିଆଁ ଜଳୁନି ଟୋଟାଲ। ଆପଣ ଦେଖିପାରୁଥିବେ, ନିଆଁକୁ ଦେଖିପାରୁଥିବେ ଜଳୁନି। ବହୁତ କଷ୍ଟରେ କରିକି ଚାଲୁଛୁ। ଭାଇମାନେ କହିଲେ ମାଛର କେମିତି ପୋଡ଼ା ମାଛ ଆମେ ଖାଇବୁ। ଭାଇମାନେ ଯେଉଁ ବାହାରେ ଆସୁଛନ୍ତି ଦେଖନ୍ତୁ, ଭାଇ ଆମର ଗୋଟେ ଆସିଛନ୍ତି, ସିଏ ତାଙ୍କୁ ନିଦ ଲାଗିଲା ଶୋଇପଡ଼ିଛନ୍ତି। ଟାଇମ୍ ବାଡ଼ ହେଇଗଲାଣି ନା, ଖାଇବାର ଟାଇମ୍ ବାଡ଼ ହେଇଗଲାଣି। ରୋଷେଇ ବି ଆମେ ବହୁତ ଲେଟ୍ରେ ଆରମ୍ଭ କଲୁ, 12:30 1 2ଟା ପାଖାପାଖି ହେଇଥିଲା। ଆଉ ରୋଷେଇ ହେବାର ପ୍ଲାନିଂ ନଥିଲା, ଏମିତି ଏମର୍ଜେନ୍ସି ରୋଷେଇ ହେଇଗଲା। ତେଣୁକରି ଆମେ ପୋଡ଼ାର ପ୍ରସ୍ତୁତ କରୁଛୁ। ଏଠି ଭାଇମାନେ କେଉଁ ଭାଇ କଥା ହେଉଛନ୍ତି, କେଉଁମାନେ ବସୁଛନ୍ତି। ଭାଇ ଏଠି ଦେଖ, ପୋଲିସ ଭାଇ ଏଠି କଥା ହେଉଛନ୍ତି। ଏଠି ପୋଡ଼ାର ପ୍ରସ୍ତୁତ କରୁଛି, କେଉଁ ଭଳିଆ ପୋଡ଼ା ଚାଲିଛି। ରୋହି ମାଛ ପୋଡ଼ା ହେଉଥିଲା, ତାର ବର୍ତ୍ତମାନ ଆମେ ପୋଡ଼ିକିରି ୟାକୁ କଞ୍ଚା ଲଙ୍କା, ଲେମ୍ବୁ, ଆମର ଲୁଣ ଏସବୁ କରିକି ବନିଆ ହେଇକି ଗୋଟେ ପୋଡ଼ାର ଗୋଟେ ଅଲଗା ପ୍ରକାର ଚକଟାଟେ କରାହେଲା। କରାହେଲା ପରେ ରୋହି ଯାଇକି ଆମର ଦେଶୀ ରୋହି କରାହେଇଗଲା। ଇଏ ଆମର ଖାଇଲା ଟାଇମ୍ରେ, ଯେହେତୁ ଆମର ମଟନ୍ ଖାଇବୁ, ସେଇ ଟାଇମ୍ରେ ସାଇଡ୍ ଆଇଟମ୍ ଗୋଟେ ଲାଗିବ। ଆମର ସାଲଡ଼ ବି ଅଛି, ସାଲଡ଼ ସହିତ ଏଇଟା ବି ଲାଗିବ। ଆପଣମାନେ ଜାଣିଥିବେ ପୋଡ଼ାର ଟେଷ୍ଟ କେମିତି ଲାଗିବ, ଆପଣମାନେ ନିଜେ ବି ଖାଇଥିବେ, ଅନୁଭୂତି କରିକି ଦେଖିବେ। ଦେଖନ୍ତୁ କ'ଣ ବର୍ତ୍ତମାନ ଭାଇନା ହେରିକା ଆମେ ବର୍ତ୍ତମାନ ଖାଇବାରେ ବସୁଛୁ। ଭାଇନା ଟିକେ ହାଏ କହିଦେଲ। ବର୍ତ୍ତମାନ ଆମେ ଖାଇବାରେ ବସୁଛୁ। ବର୍ତ୍ତମାନ ଆମେ ଖାଉଛୁ, ହେଇଛି ମଟନ୍ ହେଇଛି, ଆମେ ଖାଉଛେ। ଭାଇନା ଟିକେ ଅନେଇଲ, ଆମେ ବର୍ତ୍ତମାନ ଖାଉଛେ। ଏଇଟା ଲାଷ୍ଟ ପୋଜିସନ୍। ଏଠି ରାଜି ବି ହାଏ ହାଏ କହୁଛି, ଏଠି ଅପନା ବି ହାଏ ହାଏ କହୁଛି। ଆମର ଖାଲି ଲସ୍ ହେଇଛି। ମୁଁ ତ ଖାଇକି ଉଠିଗଲି। ବର୍ତ୍ତମାନ ଯାଇକିରି ଆମର ରାଜି ବି ବାଢୁଛି। ଭାଇନାଙ୍କର ଖିଆ ସରୁନି। ଭାଇନାଙ୍କର ଆପଣଙ୍କ ଖିଆ ସରୁନି ନା କ'ଣ? ଭାଇନାଙ୍କର ଖିଆ ସରୁନି, ଆଉ ଭାଇନାଙ୍କ ଖିଆ ସରୁ ଆମେ ରହୁଛୁ। ବର୍ତ୍ତମାନ ଯାହା ଯେମିତି ଆମେ ରୋଷେଇବାସ କଲୁ, ରୋଷେଇବାସ କରିକିରି ବର୍ତ୍ତମାନ ରୋଷେଇବାସ ଖିଆ ସଇଲା। ମଟନ୍ ତ ହେଇଥିଲା, ଯାହା ଯେମିତି ହେଇଥିଲା। ସବୁବେଳେ ଚିକେନ୍ ହେଉଛି, ଆଜି ଭାଇନା କହିଲେ ଚିକେନ୍ ହେଉଛି, ମାଛ ହେଉଛି, ଅଣ୍ଡା ହେଉଛି, ପନିର ଆର୍ଥରିକ ହେଇଥିଲା। ଏଥରକ ମଟନ୍ ହେଲା। ଭାଇନା କହିଲେ ମୋର ସଢ଼ୁମାନେ ଆସିବେ, ଆସ ମଟନ୍ କରିବା। ମଟନ୍ କଲୁ, କିନ୍ତୁ ସଢ଼ୁମାନେ ଦୈବ ଦୁର୍ଘଟଣା ସଢ଼ୁମାନେ ଆସିଲେନି, ତାଙ୍କର କ'ଣ ମେଡ଼ିକାଲ କେସ୍ ପଡ଼ିଗଲା, ଆସିଲେନି। ତାଙ୍କୁ ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ମୁଁ କହିଥିଲି ସଢ଼ୁ ହେରିକା ଆସିବେ ନା, ଆସିଲେନି। ହଉ, ସେ ଆସିଲେନି, ଆଉ କ'ଣ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଅଧିକ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଯଦି ସବସ୍କ୍ରାଇବ୍ ବଟନ୍ ଟିପି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।